ଦୀପର ପ୍ରକାଶରେ ତୁମ ଅଗଣା ଝଲସି ଯାଉ, ଦୀପର ପ୍ରକାଶରେ ତୁମ ଅଗଣା ଝଲସି ଯାଉ, ଫୁଲ ପରି ତୁମ ହୃଦୟ କୋମଳ ରହୁ। ଯେବେ ଯାଏଁ ଆମ ଦେହରେ ଜୀବନ ଅଛି, ଯେବେ ଯାଏଁ ଆମ ଦେହରେ ଜୀବନ ଅଛି, ସେବେ ଯାଏଁ ରସଗୋଲା ପରି ଆମ ଏ ସମ୍ପର୍କ ମଧୁର ରହୁ। ଆଲୋକର ଏହି ପବିତ୍ର ପର୍ବ ତୁମ ପାଇଁ ସୁଖ ଶାନ୍ତି ଆଣିଦେଉ, ମା ଲକ୍ଷ୍ମୀଙ୍କ କୃପା ତୁମ ଉପରେ ରହିଥାଉ। ହାପି ଦିୱାଲୀ।